ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ମନୋରଞ୍ଜନ ସ୍ୱାଗତ କରୁଛି ମୋର ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ। ଆଜିର ବିଷୟଟି ହେଉଛି, ଓଡ଼ିଶାରେ ଦୃଶ୍ୟମାନ ହେଲା ଧୂମକେତୁ। ତ ଆସନ୍ତୁ ଜାଣିବା ପୁରା ବିଷୟଟି। Every single day, I'm gonna make something. ଓଡ଼ିଶାରେ ଦୃଶ୍ୟମାନ ହୋଇଛି ଧୂମକେତୁ। 16ରୁ 18 ତାରିଖ ମଧ୍ୟରେ ରାଜ୍ୟ ମେଘମୁକ୍ତ ଥିବାବେଳେ କେତେକ ସ୍ଥାନରେ ସନ୍ଧ୍ୟାରେ ସ୍ୱଳ୍ପ ସମୟ ପାଇଁ ଧୂମକେତୁ ସି 2020 ଏଫ୍3 ସାଧାରଣ ଦୂରବୀକ୍ଷଣ ଓ ବାଇନାକୁଲାରେ ଦେଖିବାକୁ ମିଳିଥିଲା। ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି, ଜୁଲାଇ 22 ତାରିଖରେ ଏହା ପୃଥିବୀର ନିକଟତର ହେବ। ତେଣୁ 20ରୁ 24 ତାରିଖ ମଧ୍ୟରେ ଧୂମକେତୁକୁ ଦେଖିବାର ପ୍ରକୃଷ୍ଟ ସମୟ। 20 ତାରିଖ ସନ୍ଧ୍ୟା 7:30 ସମୟରେ ଉତ୍ତର ପଶ୍ଚିମ ଦିଗ୍ବଳୟର 14 ଡିଗ୍ରୀ ଉପରେ ଏହା ଠିକ୍ ସପ୍ତର୍ଷି ମଣ୍ଡଳର ତଳକୁ ଦେଖାଯିବ। ଧୀରେ ଧୀରେ ତଳ ଆଡ଼କୁ ଗତି କରି ଅଧଘଣ୍ଟା ପରେ ଅସ୍ତ ହେବ। ପରବର୍ତ୍ତୀ ଦିନଗୁଡ଼ିକରେ ଏକା ସମୟରେ ପୂର୍ବଦିନ ଅପେକ୍ଷା 3 ଡିଗ୍ରୀ ଉପରେ ଦେଖାଯିବ। ଧୂମକେତୁ ସୂର୍ଯ୍ୟଠାରୁ ଦୂରେଇ ଯାଉଥିବା ଫଳରେ ଉଜ୍ଜ୍ୱଳତା କମି ଜୁଲାଇ 30 ପରେ ଏହା ଆଉ ଖାଲି ଆଖିରେ ଦେଖିବା ସମ୍ଭବ ହେବ ନାହିଁ। ଏହି ଧୂମକେତୁଟି ପୁନର୍ବାର 6800 ବର୍ଷ ପରେ ପାଖକୁ ଆସିବ। ଏଥିସହ ଜୁଲାଇ 20ରୁ 25 ତାରିଖ ମଧ୍ୟରେ ସୂର୍ଯ୍ୟୋଦୟର 50 ମିନିଟ୍ ପୂର୍ବରୁ ଆକାଶରେ ଚନ୍ଦ୍ର ସମେତ ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଓ ଶନି ଦେଖାଯିବ। ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ସବୁଦିନ ସନ୍ଧ୍ୟାରେ ବୃହସ୍ପତି ଓ ଶନି ଖୁବ୍ ଉଜ୍ଜ୍ୱଳ ଦେଖାଯିବେ। ମଙ୍ଗଳ ମଧ୍ୟ ସକାଳେ ଯାଇ ଦେଖାଯିବ। ସୂର୍ଯ୍ୟ ଉଦୟର ଏକ ଘଣ୍ଟା ପୂର୍ବରୁ ବୁଧ ଆକାଶରେ ଶୁକ୍ର ପାଖରେ ଦେଖାଯିବ। ତେଣୁ ଜୁଲାଇ ମାସରେ ଗୋଟିଏ ରାତିରେ ଆମେ ପାଞ୍ଚଟି ଗ୍ରହକୁ ଖାଲି ଆଖିରେ ଦେଖିପାରିବା ବୋଲି ଡକ୍ଟର ପଟ୍ଟନାୟକ କହିଛନ୍ତି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।